2021 ନୂଆ ବର୍ଷ ଓଡ଼ିଶାବାସୀଙ୍କ ପାଇଁ ସୁଖପ୍ରଦ ଏବଂ ମଙ୍ଗଳମୟ ହେଉ, ଏହା ମୁଁ ଜଗତନ୍ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ଆଶା କରୁଛି 2021 ନବବର୍ଷ ଓଡ଼ିଶାବାସୀ ସମସ୍ତଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳମୟ ହେବ। ରାଜ୍ୟର ସର୍ବାଙ୍ଗୀନ ବିକାଶ ପାଇଁ ସବୁ ଅଞ୍ଚଳ ଏବଂ ସବୁ ବର୍ଗର ବ୍ୟକ୍ତିଙ୍କର କେମିତି ବିକାଶ ହୋଇପାରିବ, ତାକୁ କେମିତି ଅଧିକା ଆମେ ତ୍ୱରାନ୍ୱିତ କରିପାରିବା ଏହି ବର୍ଷରେ, ସେଥିପ୍ରତି ଆମେ ବିଶେଷ ଦୃଷ୍ଟି ଦେବୁ। ମୁଁ ଆଶା କରୁଛି ଯେଉଁ ଯେଉଁ ପ୍ରୋଜେକ୍ଟସ୍ ଆଉ ସ୍କିମ୍ ସବୁ ଆରମ୍ଭ କରାଯାଇଛି, ତାକୁ ଆହୁରି ଆମେ ଫାଷ୍ଟର ସ୍ପିଡ଼ରେ ତାକୁ ଆମେ ଏ ବର୍ଷ ଆଗେଇ ନେବୁ। କୋଭିଡ୍ ସହିତ ଫାଇଟ୍ କରିବା ସଙ୍ଗେ ସଙ୍ଗେ ଜନସାଧାରଣଙ୍କର ଲାଇଭଲିହୁଡ୍ ଏବଂ ଇକୋନୋମିକ୍ ଆକ୍ଟିଭିଟି ଯେଉଁଟା ସ୍ଲୋ ହୋଇଯାଇଛି, ତାକୁ କେମିତି ଆମେ ଆଉ ଥରେ ରିଭାଇଭ୍ କରିପାରିବା ଆଉ ଆହୁରି ଆଗକୁ ନେଇପାରିବା, ସେଇଟା ଆମ ସାମ୍ନାରେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେବ ଏ ବର୍ଷ ପାଇଁ।